ରଜରାଜନଗରର ବିଜୟର ଗଣିତ ବିଜେପି କେମିତି କଷିଛି? ଦେଖନ୍ତୁ, ଆଜି ଯେଉଁପରି ଭାବରେ ଆମେ ଯଦି କହିବା, ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଇଏ ନିକଟରୁ ଲୋକ ପୁରା ଦେଖିପାରୁଛନ୍ତି। ବିଶେଷ କରି ଯଦି ଆମେ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବା, ରିସେଣ୍ଟ କଥା, କରୋନା ମହାମାରୀ ସମୟରେ ଯେଉଁପରି ଭାବରେ ସାରା ବିଶ୍ୱ ଚକିତ ହୋଇଯାଉଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାର ବ୍ୟବସ୍ଥା କଲେ, ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କଲେ। ଆପଣ ବିଭିନ୍ନ ବର୍ଗର, ଯେମିତି ତାଙ୍କୁ ଜନଧନ ଆକାଉଣ୍ଟକୁ ବି ପଇସା ଆସିଲା, କିଷାନମାନଙ୍କୁ ଆସିଲା, ଅନ୍ୟାନ୍ୟ ମହିଳାମାନଙ୍କୁ ଆସିଲା, ତେଣୁ ଲୋକ ହୃଦୟଙ୍ଗମ କରିପାରିଲେ ଯେ ଜୀବନ ଆଉ ଜୀବିକା କଥା। ତା ଛଡ଼ା ଆଜି ସାରା ବିଶ୍ୱରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଇମେଜ୍ ଏବଂ ଭାରତବର୍ଷର, ଆପଣ ରିସେଣ୍ଟଲି ଯେଉଁ ୟୁକ୍ରେନ୍ ଆଉ ରାଷିଆ ଯୁଦ୍ଧ ସମୟରେ ଯେଉଁପରି ଭାବରେ ଲୋକଙ୍କୁ ଉଦ୍ଧାର କରାଗଲା, ଏଇଟା ତ କୌଣସି ରାଷ୍ଟ୍ର ମଧ୍ୟ ସମ୍ଭବ ବୋଲିକିରି ଭାବୁନଥିଲେ। କିନ୍ତୁ ଯୁଦ୍ଧକୁ ବନ୍ଦ କରିକିରି ଗୋଟେ ଲୋକ ଭାରତୀୟକୁ ଉଦ୍ଧାର କରିକି ଆଣିବା, ତେଣୁ ଏମିତି ଗୁଡ଼ାଏ ଜିନିଷ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଭରସା ଆସିଛି। ତେଣୁ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଲୋକ ଆପଣଙ୍କୁ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି, ମାନେ କେନ୍ଦ୍ରର ପ୍ରସଙ୍ଗ ନା ଏଠି ଲୋକାଲ ପ୍ରସଙ୍ଗ? ଯେମିତି ଦୁଇଟା ଗୋଟେ ପ୍ରସଙ୍ଗ ଅଛି, ନାଇଁ ଦୁଇଟା କଥା ଅଛି। ଆପଣ ଯେମିତି ପୌର ନିର୍ବାଚନ ହେଲା, ପଞ୍ଚାୟତ, ସିଏ ଗୋଟେ ଅଲଗା ଇସ୍ୟୁ। ଆପଣ ବିଧାନସଭା ଲୋକସଭା, ସିଏ ଗୋଟେ ଅଲଗା ପ୍ରକାର ଇସ୍ୟୁ। ଆପଣ ଯେତେବେଳେ ବିଧାନସଭା ଲୋକସଭା ହୁଏ, ସେତେବେଳେ ଯେମିତି ଆମେ କେଉଁ ରାଜ୍ୟରେ କିଏ ସରକାର କରିବ, କେନ୍ଦ୍ରରେ କିଏ ସରକାର କରିବ, କେନ୍ଦ୍ରରେ ମନେ କରନ୍ତୁ ନେତା କିଏ, କେଉଁ ଦଳର ନେତା କିଏ, କାହା ନେତୃତ୍ୱରେ ଚାଲିପାରିବ ବର୍ତ୍ତମାନ ପରିସ୍ଥିତିରେ, ସେଇ ଦୃଷ୍ଟିରୁ ଆମେ ଯଦି ଆଜି କହିବା, ବିଧାନସଭାରେ ଲୋକାଲ ମଧ୍ୟ ଯିବ ଏବଂ ଏଇଟା ପାର୍ଟିକୁ ମଧ୍ୟ ଯିବ। ଯେହେତୁ ଭାରତୀୟ ଜନତା ପାର୍ଟି ନ୍ୟାସନାଲ୍ ପାର୍ଟି, ତେଣୁ ନ୍ୟାସନାଲ୍ ପାର୍ଟିରେ ଯେହେତୁ ଏଠି ଆମର ସରକାର ନାହିଁ, ମୋଦିଙ୍କ ଛବି କେନ୍ଦ୍ରର ଯେଉଁ ନିଶ୍ଚିତ ଅଛି ତାକୁ ଆପଣ ଫୋକସ୍ ରଖୁଛନ୍ତି, ନିଶ୍ଚିତ ଭାବରେ। କିନ୍ତୁ ଲୋକାଲ ପ୍ରସଙ୍ଗ କ'ଣ କ'ଣ ଅଛି ଦେଖନ୍ତୁ, ଯେଉଁଟା ଆପଣ ଚାହୁଁଛନ୍ତି ଯେ ଏଇ ପ୍ରସଙ୍ଗ ନିର୍ବାଚନ ପ୍ରସଙ୍ଗ ହେବ ଶାସକ ଦଳ ବିରୁଦ୍ଧରେ? ହଁ ଦେଖନ୍ତୁ, ଏଠି 22 ବର୍ଷ ଶାସନ କାଳ ଭିତରେ ଯଦି ଏଠି ଆମେ ଦେଖିବା, ସେମିତି ଆଖି ଦୃଶ୍ୟ କିଛି କାମ ହେଇନାହିଁ। ମୁଁ ଆଜି ବି ଗୋଟେ ଜାଗାରେ ପ୍ରଚାରକୁ ଯାଇଥିଲି, ଆପଣଙ୍କର କଲ୍ ଇଣ୍ଡିଆ ତରଫରୁ ଗୋଟେ ଚେକ୍ଡ୍ୟାମ୍ଟା ହେଇଥିଲା, ବନ୍ଦଟା ହେଇଥିଲା, କିନ୍ତୁ ଆଜି ତା ଭୁଷୁଡ଼ିକି ପଡ଼ିଛି। କିନ୍ତୁ ରାଜ୍ୟ ସରକାର ତାକୁ ସେତିକି ବି କରିପାରିଲାନି। ଆଜି ଲୋକଙ୍କର କହିବା କଥା ହେଉଛି ଯେ ଗୋଟେ ଡ୍ୟାମ୍ଟା ସେତେବେଳେ ରାଧାରାଣୀ ପଣ୍ଡା, ବର୍ତ୍ତମାନ ଯିଏ ଆମର ପ୍ରାର୍ଥୀ ଅଛନ୍ତି, ତାଙ୍କ ସମୟରେ ହେଇଥିଲା, ସେ କରିଥିଲେ, ପାଖାପାଖି 55 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ତାଙ୍କୁ ଏଇ କରିଥିଲେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ତାପରେ ଏଠି ଯିଏ ବିଧାୟକ ହେଲେ, ସରକାର ଚାଲିଛି, ଶାସକ ଦଳର ସିଏ, କିନ୍ତୁ ସେଟାକୁ ବି ସେ ମରାମତି କରିପାରିଲେନି। କେଉଁ ଡ୍ୟାମ୍ କଥା କହୁଛନ୍ତି ଆପଣ? ଏଇ ଜଷ୍ଟ ଆମେ ପାଖରେ ଗୋଟେ ଯାଇଥିଲୁ, ଏଇ ପାଖରେ। ଆଚ୍ଛା, ଅହିରାଜର ନା? ହଁ ଠିକ୍ ସେ ପାଖରେ। ହଁ, ତେଣୁ ମୋର କହିବା କଥା ହେଉଛି, ଯେତେବେଳେ ଛୋଟ ଛୋଟ ଜିନିଷକୁ ଏମାନେ କରିପାରୁନାହାନ୍ତି, ନୂଆ ଜିନିଷ କଥା ଛାଡ଼ନ୍ତୁ, ଗୋଟେ ଜିନିଷଟା ହେଇଥିଲା ତାକୁ ମରାମତି କରିବା, ଯେଉଁଟାକି ଅଳ୍ପ ଭିତରେ ହେଇପାରିଥାନ୍ତା, କିନ୍ତୁ ସେଟାକୁ ବି କରିପାରିନାହାନ୍ତି। ଆଚ୍ଛା, ଆଜି ମୁଁ ଯାହା ଶୁଣୁଥିଲି, ଆପଣଙ୍କର ପିଇବା ପାଣିଟାକୁ ବି ସେମାନେ ଠିକ୍ ଭାବରେ ଏଠି ଯୋଗାଇ ପାରୁନାହାନ୍ତି। ତା ଛଡ଼ା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁଟା ହେବା କଥା, ଏଇ ଅଞ୍ଚଳଟା ଆପଣଙ୍କର ଖଣି କାଦାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପାନୀ ଏଠି ଆସିଲେଣି, କିନ୍ତୁ ସେ ତୁଳନାରେ ଯଦି ଆମେ କମ୍ପେୟାର କରିବା, ପିଲାମାନଙ୍କର ଏଠି ଜବ୍ ବି କିଛି ସେମିତି ହେଇପାରିନାହିଁ।